ଗୋଟିଏ ଦିନ ରାସ୍ତା ଉପରେ ଗଲାବେଳେ ଆମେ ଦେଖିବାକୁ ପାଇଲୁ, ସେଠି କିଛି ଛତୁ ଫୁଟିଛି। ସେଇ ଛତୁକୁ ଆମେ ଦେଖିଲୁ ଏବଂ ଟାଣି ଆଣିଲୁ। ଟାଣି ଆଣିଲା ବେଳେ ପ୍ରାୟ ଅଧ ବସ୍ତା ହବ। ସେଇ ଅଧ ବସ୍ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି ତାକୁ ଭାଙ୍ଗିଦେଲୁ ଏବଂ ପାଣିରେ ଧୋଇଦେଲୁ। ତାପରେ ହଳଦୀ ପାଣିରେ ଆଉ ଥରେ ବିଶୋଧନ କରିକିରି, ତାକୁ ସଫା କରିକିରି ଆମେ ତାକୁ ଧରି ଆସିଲୁ। ତାପରେ ଆମେ ଗୋଟିଏ ପତ୍ର ଆଣିକିରି ତାପରେ ଭଲ ଭାବରେ ତେଲ ଦେଇକିରି ସେଇ ଛତୁ ଗୁଡ଼ାକୁ ଆମେ ଭଲ ଭାବରେ ସଜେଇ ଦେଇ, ସେଥିରେ ଲୁଣ, ଲଙ୍କା, ତେଲ, ହଳଦୀ ଏସବୁକୁ ଭଲ ଭାବରେ ମିକ୍ସ କରିଦେଲୁ। ମିକ୍ସ କରି ସାରିଲା ପରେ ତା ଉପରେ ଆଉ ଖଣ୍ଡେ ପତ୍ର ଦେଇକିରି ତାକୁ ଆମେ କାଠି ଦ୍ୱାରା ଭଲ ଭାବରେ ବାନ୍ଧିଦେଲୁ। ତାପରେ ଏହାକୁ ନେଇକି ଅଙ୍ଗାରରେ ବସେଇଦେବୁ ଏବଂ ଆଉ କିଛିକୁ ଆମେ ଭଲ ଭାବରେ ଯେମିତି ମଟନ ରୋଷେଇ କରାଯାଏ, ସେଇଭଳିଆ ଛତୁକୁ ରୋଷେଇ କରିବା। ତା ସହିତ କ୍ଷୀର ମଧ୍ୟ ପକେଇବା। ତ ଖାଇବେ ଥରେ ନିଶ୍ଚୟ।